ହେଲା କିଏ ଡଙ୍ଗା ଶିଖିଛ କିଏ କାଗଜର ଡଙ୍ଗା ଶିଖିଛ ପିଲାମାନେ ତମେ ଶିଖିଛ ଆଉ ଏଇଟା ତମେ ଧର ତମେ ଶିଖିଛ ଏଇଟା ନିଅ ଆଉ କିଏ ଶିଖିଛ ଡଙ୍ଗା ହଉ ଦେଖ ପିଲାମାନେ ଛୁଆମାନେ ଏବେ ଆମେ କାଗଜର ଡଙ୍ଗା ତିଆରି ଶିଖିବା ହେଲା ଯେ ନ ଶିଖିଛ ଏ ଦେଖ ମୁଁ କେମିତି ବନଉଛି ହେଲା ଦେଖ ପ୍ରଥମେ ଏମିତି ଭାଙ୍ଗି ଦବ ହେଲା ହଁ ଯେ ଶିଖିଲେ ସେମିତି ଆଉ ଯେ ନ ଶିଖିଛ ମତେ ସବୁ ଦେଖ ହେଲା କାଗଜର ଡଙ୍ଗା କେମିତି ତିଆରି ହୁଏ ପ୍ରଥମେ ତାକୁ ଏମିତି ଭାଙ୍ଗି ଦେଲେ ହେଲା ତାପରେ ଏମିତି ଭାଙ୍ଗି ଦେବା ତାପରେ ଏମିତି ଭାଙ୍ଗି ଦେବା ହେଲା ଦେଖ ଏମିତି ଭାଙ୍ଗି ଦବ ହେଲା ତାପରେ ଏମିତି କରିଦେଲ ହେଲା ଦି ସାଇଡ କେମିତି କରିଦେଲ ଦେଖ ପିଲାମାନେ ଏଠି ଦେଖ ମତେ ମୁଁ କେମିତି କରୁଛି ଦେଖ ଏମିତି ଭାଙ୍ଗିଲ ହେଲା ଦେଖ ପିଲାମାନେ ଏପଟେ ଦେଖ ଦେଖ ଡଙ୍ଗା କେମିତି ତିଆରି ହଉଛି ଦେଖ ଏମିତି ପୁଣି ଭାଙ୍ଗିଦେଲ ଦେଖ ଆଉ ଥରେ ଭାଙ୍ଗିଦବ ହେଲା ପୁଣି ଏମିତି ଭାଙ୍ଗିଦବ ପୁଣି ଥରେ ଦେଖ ଏମିତି କର ଦେଖିଲ ମୁଁ କେମିତି କରୁଛି ଦେଖ ଏମିତି ଭାଙ୍ଗିଦେଲ ପୁଣି ଥରେ ଏମିତି ଭାଙ୍ଗିଲ ହେଲା ଦେଖ ତାକୁ ପୁଣି ଥରେ ଭାଙ୍ଗିଦେଲି ହେଲା এই ଦେଖ ଛୁଆମାନେ ଦେଖ ଏବେ ଆମର ଫାଇନାଲ ହେଇଯିବ ଡଙ୍ଗା ହେଲା ଦେଖ ଡଙ୍ଗା ହେଇଗଲା।